ଯେଉଁ ଗାଁକୁ ଆନ୍ଧ୍ର ଦାବି କରୁଛି ତା'ର ଏବଂ ଏଠି ଆନ୍ଧ୍ରର ସବୁ ଯୋଜନା କଥା ଲେଖା ହେଇଛି। ଦେଖନ୍ତୁ ସିରିଏଲ୍ ନମ୍ବର ତେଲୁଗୁରେ ସବୁ ଲେଖା ହେଇଛି, 12 ଯାଏଁ ଲେଖା ହେଇଛି ଯେ କେଉଁଥିରେ କ'ଣ କେତେ କେତେ ଯୋଜନାରେ କ'ଣ ସବୁ ଲୋକଙ୍କୁ ଲାଭ ମିଳୁଛି। ଆମେ ଲୋକଙ୍କୁ ମଧ୍ୟ ପଚାରିବା, ଲୋକ ମଧ୍ୟ ଏଇଠି ଅଛନ୍ତି, ଭାଇ ଆପଣ କେଉଁଥିରେ ଯାଉଛନ୍ତି, ଓଡ଼ିଶାରେ ନା ଆନ୍ଧ୍ରରେ? ଆପଣ ଘର କେଉଁଠି, ଓଡ଼ିଶା ନା ଆନ୍ଧ୍ର? ମଧ୍ୟରେ ଥିବ, ମଧ୍ୟରେ। ତୋର କ'ଣ ଗାଁ ବାବୁ? ଏଇଟା ଆମର ଗାଁ। କ'ଣ ଗାଁ? ଏଟା ବହୁତ ଦୁଃଖ ଲାଗୁଛି ଦେଖିଲା ପରେ। ଆପଣ ପ୍ରଶାସନର କିଛି ଗୋଟେ ଏଟାକୁ ଉଡେଇବା କଥା, ସେଠୁ ପ୍ରଶାସନ କିଛି କରୁନାହାନ୍ତି ଭଳି ଲାଗୁଛି ଯେ ପ୍ରଶାସନ କିଛି କରୁନାହାନ୍ତି। ଆମର ଓଡ଼ିଶା ସୀମା, ହଁ ଏଇଟା ଓଡ଼ିଶା, ଆଉ 2 କିଲୋମିଟର ପରେ ଓଡ଼ିଶା ସୀମା, ଆନ୍ଧ୍ର ସୀମା ଅଛି। ଓଡ଼ିଶା ମାଟି, ଆଧିପତ୍ୟ ଅଛି, ଏଇଟାକୁ ଉଡ଼େଇବା କଥା ଓଡ଼ିଶା ସରକାର। କ'ଣ କହିବେ ଆଜ୍ଞା, ଏଠି ଯାହା ଦେଖାଯାଉଛି ଏଇ ଏରିଆରେ ଲୋକଙ୍କର ମେନ୍ ହେଉଛି, ଆପଣ ତ ରାସ୍ତା ଦେଖୁଛନ୍ତି, ରାସ୍ତା ଠିକ୍ ଅଛି କିନ୍ତୁ ଯେହେତୁ ଯାତାୟାତ ପାଇଁ ଗାଡ଼ି ଘୋଡ଼ାର କିଛି ବ୍ୟବସ୍ଥା ନାହିଁ, ତେଣୁ ଏ ଲୋକମାନେ କ'ଣ ସେ ଆନ୍ଧ୍ର ପ୍ରଲୋଭନରେ ଏମାନେ କ'ଣ କରୁଛି, ଆନ୍ଧ୍ରଟା ଟିକେ ପାଖ ହେଉଛି, ଟିକେ ମାର୍କେଟ୍ଟା ବି ଟିକେ ପାଖ ହେଉଛି, ଆମର ପଟାଙ୍ଗୀଟା ଏଠୁ ଟିକେ ବହୁତ ଦୂର ହେଉଛି, ଯେହେତୁ ଗମନାଗମନର ସୁବିଧା ନାହିଁ, ଏମାନେ ଚାଉଳ ଟିକେ ନେବା ପାଇଁ ଯାଉଛନ୍ତି, କୋଟିଆ ଯାଉଛନ୍ତି, ତ ଦୂର ହେଇଯାଉଛି। ଘାଟି ରାସ୍ତା ତ ଆପଣ ଦେଖିଥିବେ ଯେ ଘାଟି ରାସ୍ତାରେ ଅସୁବିଧା ହେଉଛି, ତେଣୁ ଆମେ ଚାହୁଁଛୁ ଯେ ଯଦି ଏଇ ଲୋକଙ୍କୁ ଆମ ସାଙ୍ଗରେ ରଖିବାର ଅଛି ତ ଆମେ ତାଙ୍କ ଘରକୁ ଚାଉଳ ପହଞ୍ଚାଇବାକୁ ପଡ଼ିବ, ତାଙ୍କ ଘରକୁ ପେନ୍ସନ୍ ପହଞ୍ଚାଇବାକୁ ପଡ଼ିବ, ଘରକୁ ମାନେ ତାଙ୍କ ଗାଁରେ ପହଞ୍ଚେଇଲେ ଯଦି ସେମାନେ ଆମ ପ୍ରତି ଆକୃଷ୍ଟ ହେବେ, ଯୋଜନା ଘର ପାଖରେ ପହଞ୍ଚିବ। ହଁ, ବଡ଼ ଦୁଃଖର ବିଷୟ ଗୋଟାଏ ଯେଉଁ ମାଇଲ୍ ଷ୍ଟୋନ୍ ଯେଉଁ ଅଛି ଆମର, ମାଇଲ୍ ଷ୍ଟୋନ୍ର ଗୋଟେ ପଟେ ଓଡ଼ିଆରେ ଲେଖା ହେଇଛି, ଆର ପଟେ ତେଲୁଗୁରେ ଲେଖା ହେଇଛି। ଆଗକୁ ସୀମାରେ ମଧ୍ୟ ଦେଖିବେ ଆପଣ, ସେଇଠି ଓଡ଼ିଶାର ଫଳକ ବହୁତ ବର୍ତ୍ତମାନ ମାନେ ସେ ହଜିଗଲାଣି, କିନ୍ତୁ ତା ସାମ୍ନାରେ ଗୋଟେ ଜଗନମୋହନ ରେଡ୍ଡିଙ୍କ ଲାଗୁଛି, ପୁଣି ଜଣେ IAS ଅଫିସର ITDR ସେଇ ଶେଷ ପର୍ଯ୍ୟନ୍ତ, ଆଉ ଗୋଟେ ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଆସିଛି ଆପଣ ଦେଖିବେ, ଗୋଟେ ୱାନ୍ ଲାଇନ୍ ଆସିଛି, ସେଇଟା ହେଉଛି ଆନ୍ଧ୍ର ତରଫରୁ ଆସିଛି, ସେଇଟା ହେଉଛି ଓଡ଼ିଶା ତରଫରୁ ଆସି ନାହିଁ। କ୍ୟାମେରା ସହଯୋଗୀ ମଧ୍ୟ ଦେଖେଇବେ ଆପଣଙ୍କୁ, ଏ ଯେଉଁ ଇଲେକ୍ଟ୍ରିକ୍ ତାର ଯାଇଛି, ଇଏ ଆନ୍ଧ୍ର ଦେଇଛି, ଏବଂ ଏଇଠି ଆଗରେ ଯେଉଁ ପାଇପ୍ ଅଛି, ଯେଉଁ ପାଇପ୍ ଯେଉଁ ଥୁଆ ହେଇଛି, ଇଏ ବୋଧେ ଆନ୍ଧ୍ର ଦେଇଛି। ଲୋକଙ୍କୁ ପଚାରିବା, ଇଏ ଆମେ ଯାହା ବୁଝୁଥିଲୁ ଗୋଟେ, ଦେଖନ୍ତୁ ଇଏ ନାହିଁ, ୟାକୁ ବୋଧେ ଆନ୍ଧ୍ର ଦେଇଛି। ଓଡ଼ିଶାର ମରା ହେଇଛି ଫଗୁଣ ସିନେରୀ, କିନ୍ତୁ ଦେଇଛି ପାଇପ୍ ଦେଇଛି ପ୍ରତି ଘରକୁ। ମୁଁ ଟିକେ କ୍ୟାମେରା ସହଯୋଗ କହିବି, ସେ ଆସିକି ଦେଖେଇବେ ଗାଁ ଭିତରକୁ ଟିକେ ଯିବା, ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଏଠି ଓଡ଼ିଶା ଲେଖିଛି, କିନ୍ତୁ ଦେଇଛି କିଏ? ଦେଖନ୍ତୁ ଏଇଠି ତେଲୁଗୁର ସବୁ ଯୋଜନା ଲେଖା ହେଇଛି, ତେଲୁଗୁରେ ଲେଖା ହେଇଛି। ହଁ, ନିଶ୍ଚିତ ଭାବରେ ଇଏ ହେଉଛି ବିବାଦୀୟ ଗାଁ ବୋଲି କୁହାଯାଉଛି, ଫଗୁଣ ସିନେରୀ ଗାଁ। ଭାଇ ଆପଣ ତ ତେଲୁଗୁ ପଢ଼ିପାରିବେନି, କିନ୍ତୁ ତେଲୁଗୁ ଲେଖା ହେବାଟା କ'ଣ ସୂଚାଉଛି? ଏଇଟା ବଡ଼ ଦୁଃଖର ବିଷୟ, ଆମ ମାଟିରେ ଆମ ଛାତିରେ ଅନ୍ୟ ଜଣେ ଆସି ଅନ୍ୟ ଭାଷା ଲେଖୁଛି, ଅନ୍ୟ ଭାଷା ଜବରଦସ୍ତ ଥପି ଦେଉଛି, ମାନେ ସିର୍ଫ ଦାଦାଗିରି। ଆଉ ତାର ତ ଦେଖୁଛି ଆମ ଓଡ଼ିଶା ଲୋକ, ଆମ ଓଡ଼ିଆ ଲୋକ ଆମେ କମଜୋର ହେଉଛେ, ଆମେ ରିଏଲି ଆମେ ପୁରା ତାଙ୍କ ପାଖରେ ସରେଣ୍ଡର ହେଇଯାଇଛି, ଆମ ପ୍ରଶାସନ ପୁରା ସ୍ଥାଣୁ ପାଲିଟି ଯାଇଛି, ଏତେ ବଡ଼ ଜିନିଷ ହେଲା ସତ୍ତ୍ୱେ ଏଗୁଡ଼ାକୁ ଫିଙ୍ଗି ଦେବା କଥା ନିଶ୍ଚିତ ଭାବେ। ହଁ, ନିଶ୍ଚିତ ଭାବରେ ଆମେ ଯାଇ ପଚାରି ବୁଝିବା, ଲୋକଙ୍କୁ ପଚାରି ବୁଝିବା, ଯେଉଁ ଲୋକମାନେ ଏମାନେ ସୁବିଧା କାହା କେଉଁଠୁ ପାଉଛନ୍ତି, କି ସୁବିଧା ସବୁ ପାଉଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏଠି, ଆମେ ଲେଖା ହେଇଛି ଓଡ଼ିଶା। ଦେଖନ୍ତୁ ଏଇଠି ଇଏ ହେଉଛି ବିବାଦୀୟ ଗାଁ, ଏ ଗାଁ ଭିତରେ ଆମେ ଫଗୁଣ ସିନେରୀ, ଏଠି ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଲୋକେ ଖୋଲିକିରି କିଛି କହୁନାହାନ୍ତି, ଯିଏ ବି କହୁଛନ୍ତି ଏଠି ସୁବିଧା ଉଭୟ ଆନ୍ଧ୍ରରୁ ପାଉଛନ୍ତି, ଓଡ଼ିଶାରୁ ପାଉଛନ୍ତି। ଯେ ଏଠି ଚର୍ଚ୍ଚ ଅଛି, ସ୍କୁଲ ଅଛି, ଏଠି ଅଙ୍ଗନବାଡ଼ି ଅଛି, ସବୁ ଅଛି, କିନ୍ତୁ ଆଧିପତ୍ୟ ହେଉଛି ଆନ୍ଧ୍ରର। ଯେଉଁ ଲୋକମାନେ ଏଠି ରହୁଛନ୍ତି ସେମାନେ କେହି ଓଡ଼ିଆ କହୁନାହାନ୍ତି, ଏବଂ ଯଦିଓ ସେମାନେ ଓଡ଼ିଆ ଜାଣିଥିବେ ତଥାପି ଓଡ଼ିଆ କହିପାରୁନାହାନ୍ତି।